ବହୁତ ବହୁତ ଧନ୍ୟବାଦ ଓଡ଼ିଶାବାସୀଙ୍କୁ। ମୋ ପ୍ରତି ସେମାନଙ୍କର ଏତେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯାହା ହଉ, ଭାରି ଖୁସି ଲାଗୁଛି ସମସ୍ତଙ୍କର ମୋ ପ୍ରତି ହୃଦୟରେ ଭଲ ପାଇବା ଦେଖି। ଓଡ଼ିଶାବାସୀ ମଧ୍ୟରୁ କିଛି ଲୋକ ଗଣମାଧ୍ୟମରେ ଆସି କହୁଛନ୍ତି ଯେ ରାଣୀ ପଣ୍ଡା ଭାଷା ନ କହିଲେ ଭଲ ହେବ, ଭାଷା ନ କହୁ। ଠିକ ଅଛି ଆଜ୍ଞା, ରାଣୀ ପଣ୍ଡା ଭାଷା କହିବନି। ଆଉ ଏମିତିରେ ବି ରାଣୀ ପଣ୍ଡାକୁ ଭାଷା କହିବା ପାଇଁ ଏତେ ଇଣ୍ଟରେଷ୍ଟ ନୁହଁ କି ରାଣୀ ପଣ୍ଡା ଭାଷା ପ୍ରତିଯୋଗିତାରେ ଯାଇକି ଭାଗ ନେଇନି କି ରାଣୀ ପଣ୍ଡା ଭାଷା କହିଲେ ତାକୁ ନୋବେଲ ପୁରସ୍କାର ମିଳିବନି। ରାଣୀ ପଣ୍ଡା ବିନା କାରଣରେ କାହାକୁ କିଛି କହେନି। ଏ ଦୁନିଆଟା ଏମିତି ହେଇଗଲାଣି ଆଜ୍ଞା, ଏଠି ତମକୁ ଭଲରେ କେହି ବଞ୍ଚିବାକୁ ଦେବେନି। ଯେସାକୁ ତେସା। ମୋ ରୁଲ୍ସ ହଉଛି ସେୟା। ମତେ ଯେମିତି ବ୍ୟବହାର କରିବ, ମୋଠୁ ସେମିତି ବ୍ୟବହାର ପାଇବ। ମତେ ଥରେ ଭଲ ଭାବରେ ସମ୍ମାନ ଦେଇ ଦେଖ, ଭଲ ପାଇବା ଦେଇ ଦେଖ, ସ୍ନେହ ଶ୍ରଦ୍ଧା ଦେଇ ଦେଖ, ମୋ ଠାରୁ ବି ସବୁ ପ୍ରକାର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସହାନୁଭୂତି ପାଇବ। ମୋ ସାଙ୍ଗରେ ଇଗିଲି ବିଗିଲି ହେଲେ ମୁଁ ବି ଇଗିଲି ବିଗିଲି ହବା ଲୋକଟା। ଠିକ ଅଛି, ଓଡ଼ିଶାବାସୀଙ୍କର କଥା ମାନିକି ମୁଁ ଭାଷା କହିବିନି ଆଜ୍ଞା, କିନ୍ତୁ ମୁଁ ବି ଏତିକି କଥା କହି ରଖୁଛି, ଯେମିତି ମୋ ପଛରେ କେହି ନ ଲାଗନ୍ତି। ମୋର କାହା ସାଙ୍ଗେ ଲେନଦେନ ନାହିଁ, ମୋ ସାଙ୍ଗରେ ବି କେହି ନ ଲାଗନ୍ତୁ। ସମସ୍ତେ ସମସ୍ତ କାମ କରନ୍ତୁ, ମତେ ମୋ କାମ କରିବାକୁ ଦିଅନ୍ତୁ। ଆଉ ଯୋଉ ଶସ୍ତା ଛତ୍ରଖିଆ ଛତ୍ରଖାଇ ମାନେ ମୋ ବିରୁଦ୍ଧରେ ଆସି ଗଣମାଧ୍ୟମରେ ହଉ, ସେମାନଙ୍କର ସୋସିଆଲ ବ୍ୟକ୍ତିଗତ ମିଡିଆ ମାଧ୍ୟମରେ ହଉ, ମୋ ବ୍ୟକ୍ତିଗତ କଥାକୁ ନେଇ ମତେ ବେଧ, ରାଣ୍ଡି, ଧନ୍ଦାବାଲି ଯାହା ଯାହା ସବୁ କହୁଛନ୍ତି, ସେମାନେ ଯେମିତି ମୋ ବିରୁଦ୍ଧରେ କିଛି ବି ନ କୁହନ୍ତି ଏବଂ ଅନ୍ୟମାନେ ଯୋଉମାନେ ମୋ ପଛରେ ଲାଗୁଛନ୍ତି, ସେମାନେ ଯେମିତି ମୋ ପଛରେ ନ ଲାଗନ୍ତି। ମୁଁ ପୁରା ଚୁପଚାପ ହେଇ ବସି ପଡ଼ିବି, ଭାଷା କହିବିନି। ଆଉ ମୋ ପଛରେ ଲାଗିଲେ ମୋର ଏଇଭଳିଆ ରୂପ ଆପଣମାନେ ଦେଖିବାକୁ ପାଇବେ। ପରେ ଆଉ କହିବେନି ଯେ ରାଣୀ ପଣ୍ଡା କାହିଁକି ଭାଷା କହିଲା। ତେଣୁ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ରାଣୀ ପଣ୍ଡା ସବୁବେଳେ ଆପଣମାନଙ୍କ ଦୁଃଖରେ ଠିଆ ହେବ। ଏ ସମାଜରେ ସୁନ୍ଦର ମଣିଷଟେ ହେଇ ଭଦ୍ର ହିସାବରେ ବଞ୍ଚିବାକୁ ଚେଷ୍ଟା କରିବ, ଯଦି ତା ଜୀବନରେ ସେମିତି କିଛି ଝଡ଼ ନ ଆସେ। ଆଜ୍ଞା ଦେଖନ୍ତୁ, ଏଇ ସବୁ କଣ୍ଟ୍ରୋଭର୍ସିକୁ ନେଇ ମୋର ବ୍ୟକ୍ତିଗତ ଜୀବନ ଉପରେ ବହୁତ ପ୍ରଭାବ ପକାଉଛି। ମୁଁ ସହିପାରୁନି, ମୋ ପାଟିରୁ ଦୋ ଅକ୍ଷରୀ ବାହାରୁଛି। ତେଣୁ ମତେ ଶାନ୍ତିରେ ରହିବାକୁ ଦିଅନ୍ତୁ, ଅନ୍ୟମାନେ ବି ଶାନ୍ତିରେ ରୁହନ୍ତୁ। ମୋ ପଛରେ କେହି ଲାଗନ୍ତୁନି ଆଜ୍ଞା। ମୋର ବି କାହାକୁ ଶୋଧାଶୋଧି କରିବାର କୌଣସି ଆବଶ୍ୟକତା ନାହିଁ।